ଆଜିର ଗପ ଅନ୍ଧ ଶାଗୁଣା ଓ ବିରାଡ଼ି କଥା। ଗଙ୍ଗା ନଦୀ କୂଳରେ ଗୋଟିଏ ବଡ଼ ପର୍ବତଟେ ଥିଲା। ସେହି ପର୍ବତ ପାଖରେ ଏକ ବିଶାଳ ବରଗଛଟେ ଥିଲା। ସେହି ଗଛ କରଡ଼ରେ ଗୋଟିଏ ବୁଢ଼ା ଶାଗୁଣା ବାସ କରୁଥିଲା। ଦୈବ ଦୋଷ ଯୋଗୁଁ ସେ ଅନ୍ଧ ହୋଇଯାଇଥିଲା ଏବଂ ତାର ନଖ ମଧ୍ୟ ନଥିଲା। ତେଣୁ ସେହି ଗଛରେ ବାସ କରୁଥିବା ଅନ୍ୟ ପକ୍ଷୀମାନେ ଦୟାକରି ନିଜର ଖାଦ୍ୟକୁ ତାକୁ କିଛି କିଛି ଦେଉଥିଲେ ଏବଂ ତାହା ଖାଇ ସେ ଜୀବନ ଧାରଣ କରୁଥିଲା। ଥରେ ଦୀର୍ଘକଣ୍ଠ ନାମକ ଜଣେ ବିରାଡ଼ି ପକ୍ଷୀ ଛୁଆମାନଙ୍କୁ ଖାଇବାକୁ ସେଠାକୁ ଆସିଲା। ସେମାନଙ୍କ ପାଟି ଶୁଣି ବୁଢ଼ା ଶାଗୁଣାଟି ପଚାରିଲା, ଆରେ କିଏ ଆସୁଛ? ବିରାଡ଼ିଟି ଶାଗୁଣାକୁ ଦେଖି ଏବଂ ତାର ସ୍ୱର ଶୁଣି ଭାବିଲା, ଗଲା, ସବୁ ସରିଗଲା। ଭୟ ଆସି ପହଞ୍ଚି ନଥିବା ପର୍ଯ୍ୟନ୍ତ ଭୟକୁ ଭୟ କରିବା ଉଚିତ, କିନ୍ତୁ ଭୟ ଆସି ପହଞ୍ଚିଗଲେ ସେଥିପାଇଁ ଯଥୋଚିତ ପ୍ରତିକାର କରିବା ବିଧେୟ। ବର୍ତ୍ତମାନ ମୁଁ ଏହାର ଅତି ନିକଟରେ ପହଞ୍ଚି ଯାଇଛି। ଏବେ ଯାଇ ମଧ୍ୟ ପାରିବି ନାହିଁ। ଯାଉଛି, ବିଶ୍ୱାସ ଜନ୍ମାଇ ମୁଁ ତାଙ୍କ ନିକଟକୁ ଯିବି। ଯାହା ହବ ଦେଖାଯିବ, ଯାହା ମୋ ଭାଗ୍ୟରେ ଥିବ। ଏହା ବିଚାର କରି ଶାଗୁଣା ନିକଟକୁ ବିରାଡ଼ିଟି ଗଲା। ଶାଗୁଣା ନିକଟରେ ପହଞ୍ଚି ବିରାଡ଼ିଟି କହିଲା, ନମସ୍କାର ଆଜ୍ଞା। ଶାଗୁଣା କହିଲା, କିଏ ତୁମେ? ବିରାଡ଼ିଟି କହିଲା, ମୁଁ ଗୋଟିଏ ବିରାଡ଼ି। ଏକଥା ଶାଗୁଣା ଶୁଣି କହିଲା, ଜଲ୍ଦି ଦୂରକୁ ପଳା, ନହେଲେ ମୋ ହାତରୁ ମରିବୁ। କାରଣ ମୁଁ ବିରାଡ଼ି ବୋଲି ଆପଣ ମୋତେ ମାରିବେ ବୋଲି କହୁଛନ୍ତି? ଆପଣ ମୋ ସହ ନ ମିଶି ମୋ ବ୍ୟବହାର ବିଷୟରେ ନ ଜାଣି ଆପଣ ଏତେ ବଡ଼ କଥା କେମିତି କହୁଛନ୍ତି? ଶାଗୁଣା କହିଲା, ଆରେ ପୁଅ, ତୁମେ ଏଠାକୁ କାହିଁକି ଆସିଛ? ବିରାଡ଼ିଟି କହିଲା, ମୁଁ ପ୍ରତ୍ୟେକ ଦିନ ଗଙ୍ଗା କୂଳରେ ସ୍ନାନ କରେ। ସ୍ନାନ ସାରି ନିରାମିଷ ଭୋଜନ କରେ ଏବଂ ବ୍ରାହ୍ମଣମାନଙ୍କୁ ମଧ୍ୟ ଦାନ ଦକ୍ଷିଣା ଦିଏ। କିନ୍ତୁ ସମସ୍ତ ପକ୍ଷୀମାନେ ମୋ ଆଗରେ ଆପଣଙ୍କୁ ଅତ୍ୟନ୍ତ ପଣ୍ଡିତ ବୋଲି କୁହନ୍ତି। ତେଣୁ ମୁଁ ଆପଣଙ୍କ ଠାରୁ କିଛି ଧର୍ମଜ୍ଞାନ ଶିଖିବାକୁ ଆସିଅଛି। କିନ୍ତୁ ଆପଣ ଏଭଳି ଅତିଥିକୁ ହତ୍ୟା କରିବାକୁ ଭାବୁଛନ୍ତି କେମିତି? କଥାରେ ଅଛି, ଶତ୍ରୁ ଯଦି ଘରକୁ ବି ଆସେ ତାକୁ ମଧ୍ୟ ଆତିଥ୍ୟ ପ୍ରଦାନ କରାଯାଏ। ଧନ ନଥିଲେ ମଧ୍ୟ କେବଳ ପ୍ରିୟ କଥା କହି ଅତିଥିକୁ ସନ୍ତୁଷ୍ଟ କରିବା ଉଚିତ। ଆଉ ଗୋଟିଏ କଥା ଆପଣ ଜାଣିଛନ୍ତି, ଯାହାର ଘରୁ ଅତିଥି ମନ ଦୁଃଖରେ ଫେରିଯାଏ, ସେହି ଅତିଥି ତାଙ୍କ ଘରୁ ନିଜର ପାପ ଦେଇ ପୁଣ୍ୟ ସବୁ ନେଇ ଚାଲିଯାଏ। ଏସବୁ କଥା ଶୁଣି ଶାଗୁଣା କହିଲା, ହେଲେ ବିରାଡ଼ି ମାନଙ୍କର ତ ମାଂସ ଖାଇବା ହେଉଛି ଅଭ୍ୟାସ। ଏଠାରେ ଚଢ଼େଇ ଛୁଆମାନେ ବାସ କରୁଛନ୍ତି, ତେଣୁ ମୁଁ ଏଭଳି କହିଦେଲି। ବିରାଡ଼ି ସାଙ୍ଗେ ସାଙ୍ଗେ କହିଲା, ଛି ଛି, ଆପଣ ଏଭଳି କଥା କିପରି ଭାବି ପାରୁଛନ୍ତି? ଏବେ ଧର୍ମ ହିଁ ହେଉଛି ମୋର ଏକମାତ୍ର ବନ୍ଧୁ, ଯିଏ ମଲା ପରେ ବି ମୋ ସାଙ୍ଗରେ ଯିବ। ଆଉ ସବୁ ତ ଶରୀର ସାଙ୍ଗରେ ଏଇଠାରେ ହିଁ ନଷ୍ଟ ହୋଇଯିବ। ମୁଁ କେବେ ବି କାହାର ମାଂସ ଖାଇପାରିବି ନାହିଁ, କାରଣ ମୁଁ ଯଦି କାହାର ମାଂସ ଖାଇବି ମୋତେ କ୍ଷଣିକ ପାଇଁ ସୁଖ ମିଳିବ, ହେଲେ ମୋ ପାଇଁ ଜଣଙ୍କର ଜୀବନ ଚାଲିଯାଉ, ଏକଥା ମୁଁ କେବେ କରିପାରିବି ନାହିଁ। ଏହିଭଳି ବିଶ୍ୱାସ ଜନ୍ମାଇ ସେହି ବିରାଡ଼ିଟି ଗଛର କରଡ଼ରେ ରହିଲା। କିଛି ଦିନ ପରେ ସେ ପକ୍ଷୀ ଛୁଆମାନଙ୍କୁ ଧରି ଆଣି ପ୍ରତିଦିନ କରଡ଼ ଭିତରେ ଖାଇବାକୁ ଲାଗିଲା। ଏମିତି ସେ ପ୍ରତିଦିନ କରୁଥାଏ। ଏମିତି ପ୍ରତିଦିନ ଚାଲିଥିବାରୁ ପକ୍ଷୀ ଛୁଆମାନଙ୍କର ସଂଖ୍ୟା କମିବାକୁ ଲାଗିଲା। ଛୁଆମାନେ ନ ମିଳିବାରୁ ତାଙ୍କର ପିତାମାତା ବିକଳରେ କାନ୍ଦିବାକୁ ଲାଗିଲେ ଏବଂ ଏଣେ ତେଣେ ଖୋଜିବାକୁ ମଧ୍ୟ ଲାଗିଲେ। ଏସବୁ କଥା ଜାଣିପାରି ବିରାଡ଼ିଟି ଗଛର କରଡ଼ରୁ ବାହାରି ଚମ୍ପଟ ମାରିଲା
ଏଣେ ତେଣେ ଖୋଜାଖୋଜି କରିବା ପରେ ପକ୍ଷୀମାନେ ସେହି କରଡ଼ରେ ନିଜର ଛୁଆମାନଙ୍କର ହାଡ଼ ଦେଖିବାକୁ ପାଇଲେ। ତେଣୁ ସେମାନେ ଭାବିଲେ ଏହି ବୁଢ଼ା ଶାଗୁଣାଟି ଆମ ଛୁଆମାନଙ୍କୁ ମାରି ଖାଇଛି। ତେଣୁ ଏହା ବିଚାର କରି ସବୁ ପକ୍ଷୀ ମିଶି ବୁଢ଼ା ଶାଗୁଣାକୁ ମାରିଦେଲେ। ଏହି ଗପଟିରୁ ଆମେ ଏଇଆ ଶିଖିଲୁ ଯେ ଯାହାର ବଂଶ ଏବଂ ସ୍ୱଭାବ ଜଣା ନାହିଁ ତାକୁ କଦାପି ଆଶ୍ରୟ ଦେବା ଉଚିତ ନୁହଁ।